ମୁଁ ବହୁତ ଖୁସି। ଚାଲନ୍ତୁ ବାଣ ଆଣିବା ପାଇଁ ଯିବା। 2 ବର୍ଷ ପରେ ଏଥର ବାଣ ଦୋକାନ ପାଇଁ ପରମିସନ୍ ଦେଇଛନ୍ତି, ତ ବାଣ ଦୋକାନ ପଡ଼ିଛି। ଆଉ ସବୁଠୁ ଭଲ କଥା ହେଲା ମୋ ନିଜ ସାଙ୍ଗ ହର୍ଷ ଯିଏକି ବାଣ ଦୋକାନ କରୁଛି। ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଣ ଦୋକାନ ପାଖରେ। ସେଇ ଦେଖନ୍ତୁ ହର୍ଷ ଯିଏକି ମୋ ସାଙ୍ଗ, ଆଉ ଅଶୋକ ଭାଇ ଯିଏକି ଉପରେ 2 ଜଣ ଠିଆ ହେଇଛନ୍ତି। ଆପଣଙ୍କୁ ପ୍ରଥମ ସବୁ ବାଣ ଦେଖାଇ ଦେଉଛି, ଆପଣ ଦେଖନ୍ତୁ ଆଉ କୁହନ୍ତୁ, ସଜେଷ୍ଟ କରନ୍ତୁ କେଉଁ ବାଣଟା ଭଲ ହେବ, ମାନେ ବେଶୀ ରିକ୍ସ କେଉଁଟା ନ ହେବ। ଆପଣଙ୍କୁ ସବୁ ବାଣ ମୁଁ ଦେଖାଇ ଦେଉଛି, ଆଉ ବାଣ ଦୋକାନ ବି ଦେଖାଉଛି। ଦେଖନ୍ତୁ କାଳୀ ପୂଜା ପାଇଁ ବି ସେପଟେ ସଜାସଜି ଚାଲିଛି। ହୋମ୍ ଥିଏଟର କୋଉଟା? ହର୍ଷ ଆମର ଗୋଟେ ଚିଠା କାଟିଲେଣି। ଏତିକି ଲମ୍ବା କଣଟା ଏଇଟା? 240। ଆରେ ଭାଇ ରହିଯା, ମୋତେ ବାଣ ଦେଖିକି ସିଲେକ୍ଟ କରିବା ପାଇଁ ଦେ ତ, ତାପରେ ତୁ ଚିଠା କରିବୁ। ସାଙ୍ଗେ ସାଙ୍ଗେ ଆସିକି ଧରିକି ବସିଗଲା, ମନ ଇଚ୍ଛା ଚିଠା କରିଦେବା ଆଉ। ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ସବୁ ପ୍ରକାର ବାଣ ଏଠି ଆଭେଲେବଲ୍ ଅଛି। ଆଉ ସବୁଠୁ ବେଶୀ ଭଲ କଥା ଲାଗୁଛି ଯେ ବାଣଠୁ ଅଧିକ ଏଥର ଆମ ସାଙ୍ଗମାନେ ସବୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ମାନେ ଫୁଲଝରି, ଦବଦବି ଆଉ ହୁଇ, ସେମିତି କିଛି ନୂଆ ନୂଆ ଆଇଟମ୍ ଆସୁଛି ଯେଉଁଟାକି ଆଗରୁ କେବେ ନ ଆସୁଥିଲା। ଦୀପକ ଭାଇଙ୍କ ଏଣ୍ଟ୍ରି ହେଇଗଲା। ଆପଣ ଦେଖିପାରୁଥିବେ କାଳୀପୂଜା ପାଇଁ ରାମଦୋଳି ଆସିକି ପଡ଼ିଛି ଏବଂ ରାମଦୋଳି ସବୁ ଫିଟିଂ ଚାଲିଛି। ଏଯାଏଁ କମ୍ପ୍ଲିଟ୍ ହେଇନି, ବଟ୍ ବହୁତ ଜଲ୍ଦି ହେଇଯିବ, ପୂଜା ପୂର୍ବରୁ ତ ସିଓର। ଦେଖନ୍ତୁ ଏଇ ବାଣ, ଏଇଟା ଗୋଟେ ସଟ୍, 100ଟା ସଟ୍ ଏକାଥରେ ଆସିବ। କଣଟା? ଯେମିତି ଆକାଶରେ ଫୁଟିକି ତାରକା ଭଳିଆ ହେଇଯିବ, ଏଇଟା ସେହି ପ୍ରକାର ବାଣ। ଆପଣ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଅଶୋକ ଭାଇ ଯାହା ହାତରେ ବାଣ ଥିଲା ସେ ଆମକୁ ବାଣ ବିଷୟରେ ସବୁ କଥା ବୁଝାଉଛନ୍ତି। କେଉଁ ବାଣର କ'ଣ ସ୍ପେସିଫିକେସନ୍ ଅଛି ସେଇଟା ସେ ଆମକୁ ବୁଝାଉଛନ୍ତି ଆଉ ବୁଝେଇକି କହୁଛନ୍ତି। ଆକାଶ ଛତା ଦେଖନ୍ତୁ ଆପଣମାନେ, ଆପଣ ଦେଖିଥିବେ ଜାଣିଥିବେ ବି ଆକାଶ ଛତା। ଚକୋଲେଟ୍ ବମ୍ ଦେଖନ୍ତୁ, ଏଠି ଦେଖନ୍ତୁ ବହୁତ ପ୍ରକାର ଫୁଲଝରି, ବହୁତ ଭେରାଇଟି ସେମାନେ ମେଣ୍ଟେନ୍ କରୁଛନ୍ତି। ଆଉ ସବୁଠୁ ଭଲ କଥା ହେଲା ବହୁତ କ୍ୱାଲିଟିରେ ଅଛି ଆଉ ବହୁତ ଭେରାଇଟି ବି ରହିଛି। ଆପଣମାନେ ଦେଖିପାରୁଥିବେ ଫୁଲଝରି ରହିଛି। ଏପଟେ ବି ଦେଖନ୍ତୁ, ଏଠି ବି ବହୁତ କିଛି ଫୁଲଝରି, ଏଇଟା ଦେଖିପାରୁଥିବେ ଆପଣ। ଟୋଟାଲ୍ ଭେରାଇଟି ସେ ଆପଣଙ୍କୁ ଦେଖାଇ ଦେଉଛନ୍ତି। ଅଶୋକ ଭାଇ ଆମର ଆପଣଙ୍କୁ ଦେଖାଉଛନ୍ତି, ଆପଣ ଦେଖନ୍ତୁ ସବୁ ପ୍ରକାର ଏଠି ରହିଛି ଫୁଲଝରି, ଦବଦବି ଆଣ୍ଡ ବହୁତ ସାରା ଭେରାଇଟିରେ ଅଛି। ଆପଣ ଦେଖିପାରୁଥିବେ ସେ ଟୋଟାଲ୍ ଦୋକାନଟାକୁ ଆପଣ ଦେଖାଉଛନ୍ତି। ଆପଣ ଦେଖନ୍ତୁ ସବୁ ପ୍ରକାର ଭେରାଇଟି, ସବୁ ପ୍ରକାର ଜିନିଷ ଏଠି ପାଇପାରିବେ। ଆଉ ସବୁଠୁ ଭଲ କଥା ହେଲା ଯେହେତୁ ମୋ ନିଜ ସାଙ୍ଗ ମାନେ ଦୋକାନ କରିଛନ୍ତି ସାଙ୍ଗମାନେ, ତାଙ୍କ ପାଖରୁ ମୁଁ ଯାହା ବି ଇଚ୍ଛା ମୁଁ ନେଇପାରିବି। ଆଉ ସେମାନେ ମୋତେ ନୁହେଁ ସମସ୍ତଙ୍କୁ ରିଜନେବଲ୍ ପ୍ରାଇସ୍ରେ ଜିନିଷ ଦେଉଛନ୍ତି। ମାର୍କେଟ ପ୍ରାଇସ୍ରେ ଆପଣ ବହୁତ କମ୍ ଜିନିଷ ପାଇପାରିବେ। ଆପଣ ଦେଖିକି ନିଅନ୍ତୁ ସେ କେତେ ପ୍ରକାର ଭେରାଇଟି ମେଣ୍ଟେନ୍ କରୁଛନ୍ତି। 5K 5000 ବାଲା ଲଙ୍କା ପଟକା ଅଛି, ରାଉଣ୍ଡ ବାଲା। ତ ଦେଖନ୍ତୁ ଗନ୍ ସଟ୍ ଅଛି, ନୂଆ ଆସିଛି ମାର୍କେଟକୁ ଏଇଟା, ବଟ୍ ମୁଁ ଏଇଟା ଆଣିନି, ବଟ୍ ଆଣିବି। ମୁଁ ଯାହା ବି ବାଣ ଆଣିଛି ଆଜି ସବୁ ଦିୱାଲି ପାଇଁ ହିଁ ଆଣି ନାହିଁ କିଛି, କେବଳ ଆଜି ପାଇଁ ହିଁ ଆଣିଛି। ଦିୱାଲି ପାଇଁ ପୁଣି ନେକ୍ସଟ ସପିଂ ହେବ। ଆପଣ ଦେଖନ୍ତୁ ସତ୍ୟ ଭାଇଙ୍କ ଦୋକାନରେ ରାଶି ତେଲ ଅଛି, ପୁରା ଅରିଜିନାଲ୍ ରାଶି ତେଲ ପାଇବେ, ଡୁପ୍ଲିକେଟ୍ କିଛି ପାଇବେନି। ଦୀପ ଦେଖନ୍ତୁ, ସେ ବହୁତ ସାରା ଦୀପ ମେଣ୍ଟେନ୍ କରୁଛନ୍ତି, ଦିଆ। ଆଉ ଏଥିରେ ବହୁତ ତାଙ୍କର ଡିସକାଉଣ୍ଟ କିଛି ବି ନାହିଁ, ତାଙ୍କର ଫିକ୍ସ ରେଟ୍। ଆଉ ମାର୍କେଟରୁ ତାଙ୍କର ବହୁତ କମ୍ ରେଟ୍। ସେ ବହୁତ ଦେଖନ୍ତୁ କେତେ ବଡ଼ ଟେଡ଼ି ଗୋଟେ, ଆଉ ମୋତେ ଏଇଟା ବହୁତ ଭଲ ଲାଗୁଛି, ବଟ୍ ମୁଁ ନେବା ପାଇଁ ଚାହୁଁନି, ଅଛି ମୋ ପାଖରେ। ଦେଖିପାରନ୍ତୁ ତାଙ୍କର କେତେ ପ୍ରକାର ଭେରାଇଟି ଜିନିଷ ଅଛି। ଦୀପ ଦୀପ ଦୀପ, ଶହ ଦୀପ। ଛୋଟ ପିଲା ହେଲେ ବି ତା ଦିଦିକି ସେ ବହୁତ ଭଲ ପାଏ।